କାଳିଆ ପାଇଁ ପୁରା ଗଳି ହଇରାଣ ହେଉଥିଲା। ଗଳିରୁ ବାହାରୁଥିବା ଲୋକଙ୍କୁ ଦେଖିଲେ ସେ ଭୋକେ, ବେଳେବେଳେ ଲୋକଙ୍କୁ ଗୋଡ଼ାଏ। ଭୟରେ ଛୋଟ ଛୋଟ ପିଲାମାନେ ସେ ଗଳିରେ ଯିବା ଆସିବା ବନ୍ଦ କରିଦେଲେ। ଯଦି କେଉଁ ପିଲା ଏକୁଟିଆ ସେ ଗଳିରେ ଯାଏ ତ ତା ହାତରୁ ଖାଇବା ଛଡ଼େଇ ନିଏ। କାଳିଆ ନିଜ ସାଙ୍ଗମାନଙ୍କୁ ବି ହଇରାଣ କରୁଥିଲା। ସମସ୍ତଙ୍କୁ ଡରେଇକି କାଳିଆ ନିଜକୁ ଗଳିର ରାଜା ଭାବୁଥିଲା। ସେ ଗଳିରେ ସେରୁ ବୋଲି ଗୋଟେ ଛୋଟ ଡଗି ରହୁଥିଲା। ସେ କାହାକୁ ହଇରାଣ କରେ ନାହିଁ। ଛୋଟ ଛୋଟ ପିଲାମାନେ ତାକୁ ବହୁତ ଭଲ ପାଆନ୍ତି। ଗୋଟେ ଦିନ ସେରୁକୁ ରାହୁଲ କିଛି ଖାଇବାକୁ ଦେଲା। ସେରୁ ଖୁସିରେ ସେ ଖାଇବାକୁ ନେଇକି ଗୋଟେ ଗାଡ଼ି ପଛପଟେ ଖାଇବାକୁ ଲାଗିଲା। କାଳିଆ ସେରୁକୁ ଖାଇବାର ଦେଖି ତାକୁ ଛଡ଼େଇକି ନେଇଯାଏ। ସେରୁ କାନ୍ଦିବାକୁ ଲାଗିଲା। ରାହୁଲ ଏକଥା ବାପାଙ୍କୁ କହିଲା। ତା ବାପା କାଳିଆର ଏ ଗୁଣ ଜାଣିଥିଲେ। ତାଙ୍କୁ ବହୁତ ରାଗ ଲାଗେ। ଗୋଟେ ଲାଠି ସାହାଯ୍ୟରେ କାଳିଆର ଅଣ୍ଟା ପିଠି ସାଇଜ୍ କରିଦେଲେ। କାଳିଆ ଏବେ ଭୟରେ ଥରିଲା। ସେ ଆଉ କାହାକୁ ହଇରାଣ କଲା ନାହିଁ।